हेलो भाई माने ଯେତିକି ଆମେ ଆଦିବାସୀ ଲୋକ ଅଛେ ଏ ଓଡ଼ିଶା ହଉ କି ଆମେ ଇଣ୍ଡିଆ ଭିତର ଆମେ କ'ଣ ସତରେ ମେଣ୍ଢା ସହିତ ତୁଳନା ଅଛେ ନା ମେଣ୍ଢା ଯେଉଁଟା କାମ କରିବ ଆଦିବାସୀ ସେଇଟା କାମ କରିବ। ତ ଯଦି ନାହିଁ ତ ଏଇ ଯେଉଁ ଲୋକ ଇଏ କାହିଁକି ଆମମାନଙ୍କୁ ମେଣ୍ଢା ସହିତ ତୁଳନା କରୁଛି? ସେ ଲୋକ କିଏ? ଆଦିବାସୀ ଲୋକଙ୍କୁ ମେଣ୍ଢା କହିବାର କାରଣ କ'ଣ? ଟିକେ ଏଇ ଭିଡ଼ିଓଟା ଦେଖିବେ, ତାପରେ କହିବେ, ତାପରେ ମୁଁ କହୁଛି। ମେଣ୍ଢାପୋଲ ପରି ମେଣ୍ଢାପୋଲ ଯେମିତି ଗୋଟେ ଆଡ଼କୁ ଗଲେ ସମସ୍ତେ ଦୌଡ଼ି ଯାଆନ୍ତି, ଆଦିବାସୀ ମାନେ ମଧ୍ୟ ମେଣ୍ଢାପୋଳ ସଦୃଶ, ସେମାନେ ଯୁଆଡ଼େ ଯିବେ ଗୋଟେ ଆଡ଼କୁ ଯିବେ। ଆଦିବାସୀ ମାନେ ମଧ୍ୟ ମେଣ୍ଢାପୋଳ ସଦୃଶ, ସେମାନେ ଯୁଆଡ଼େ ଯିବେ ଗୋଟେ ଆଡ଼କୁ ଯିବେ। ଏ ମାଘିଆ ଲୋକ କହିବାର ମେଣ୍ଢାପୋଲ ଯେମିତି ଯୁଆଡ଼େ ଯାଆନ୍ତି ଆଦିବାସୀ ଲୋକ ମଧ୍ୟ ସେପଟେ ସେମିତି ଯାଆନ୍ତି। ମାନେ ସିଏ କହିବା କଥା, ସିଏ ଯେଉଁ ଠିକ୍ କହିଛି, ସିଏ ଯେଉଁ କହିଛି ମେଣ୍ଢାପୋଲ ସଦୃଶ୍ୟ ଆଦିବାସୀ ଲୋକମାନେ। ସତରେ ଆମେ ମେଣ୍ଢାପୋଲ ସଦୃଶ୍ୟ? ଆମେ ମେଣ୍ଢାପୋଲ ଭଳି ଆମେ ଦେଖାଯାଉଛେ? ମାଗି ଆମେ ମେଣ୍ଢା ଭଳି ଦେଖାଯାଉଛେ? ଏ ମାଘିଆ କିଏ? ଏଇଟା ମାଦାରଚୋଦ କାହିଁକି କହିଛି ଆଦିବାସୀ ମେଣ୍ଢାପୋଲ ଭଳିଆ ମେଣ୍ଢାଙ୍କ ଭଳିଆ ଯିବେ? ମାଗିଆ ଇଏ କିଏ ମେଣ୍ଢା କହିବାର? ଆଦିବାସୀ ଲୋକଙ୍କୁ ମେଣ୍ଢା କରେ ଏଇ ମାଗିଆ କିଏ? ମାଗିଆ ମେଣ୍ଢା ଯେତେବେଳେ କହୁଛୁ ନା ମାଦାରଚୋଦ, ଆଦିବାସୀ ଲୋକ ଇଣ୍ଡିଆର ଯେତେବେଳେ ଏକାଠି ହେଇଯିବେ ନା ମାଗିଆ, ତୁ ଯେଉଁ କହୁଛୁ ଯେଉଁ ଜିଭଟାରେ ଯେଉଁ ପାଟିରେ କହୁଛୁ ମାଗିଆ ଟୁକୁଡ଼ାଟେ ସେତିକି ହବ ଯେ ମାଦାରଚୋଦ ତଳେ ପଡ଼ିବନି। ଏଇ କଥା ମୁଁ କହିଦେଉଛି। ଆମେ ହେଉଛୁ ଆଦିବାସୀ। ଆଦିବାସୀ ନହେଲେ ମାଗିଆ ତମେ ଶଳା ସରକାର କହୁ ମାଗିଆ ଚଳିବନି। ମାଦାରଚୋଦ ମାନେ କି ସରକାର ଦେଖାଉଛ ବେ ତମେ? କି ସରକାର ଦେଖାଉଛ ବେ ତମେ? ଆଦିବାସୀମାନଙ୍କୁ ଡରେଇବୁ, ମେଣ୍ଢା ସହିତ ତୁଳନା କରିବୁ, କୁକୁର ସହିତ ତୁଳନା କରିବୁ, ଗୋରୁ, ଛେଳି, ମେଣ୍ଢା। ମେଣ୍ଢା ତ ଆଜ୍ଞା ତୁ ତୁଳନା କରିସାରିଛୁ। ଆମେ ଆଦିବାସୀ ଲୋକ ଆୱାଜ ଉଠଉନୁ ନା, ସେଇଥିପାଇଁ ଆଜ୍ଞା ତୁ ଯେଉଁ ଏତେ ମାନେ ଖୁସିରେ କହିଦେଉଛୁ ଆଦିବାସୀ ଲୋକମାନେ ମେଣ୍ଢା ସଦୃଶ୍ୟ। ମାନେ ଆମେ ଏଟା ବୁଝିପାରୁନୁ, ଆମକୁ ବୋକା ବନଉଛୁ। ଆମେ ଓଡ଼ିଆ ଜାଣିନୁ ନା ହିନ୍ଦୀ ଜାଣିନୁ, ଇଂଲିଶ ଜାଣିନୁ? ମା ଆଜ୍ଞା ଦୁନିଆରେ ଆମେ ନା ବୁଲି ବୁଲିକି ଆସିଛୁ। ଯେଉଁ ଭାଷା ଟିକେ ହେଲେ ବି ଗୋଟେ ପଦେ ହେଲେ ବି ଆମେ ଜାଣିଛୁ। ତାହେଲେ ତୁ କହିଦେବୁ ମା ଆଜ୍ଞା ମେଣ୍ଢା ସଦୃଶ୍ୟ ଆଦିବାସୀ ମାନେ। ମେଣ୍ଢା ଯୁଆଡ଼େ ଯିବ ଆଦିବାସୀ ସେପଟେ ଯିବ। ହେଇଥିବୁ ମା ଆଜ୍ଞା ତୁ ମେଣ୍ଢା, ହେଇଥିବୁ ମା ଆଜ୍ଞା ତୁ କୁକୁର। ଥରେ ଆଦିବାସୀ ଆୱାଜ ଉଠେଇବ ମାନେ ତା ହତିଆର ନେଇକି ବାହାରିବ। ତୀର, କାଣ୍ଡ, ଧନୁ, ବାଲା, ବୁଡ଼ିଆ, ଟାଙ୍ଗିଆ, କଟରୀ, ମାଗିଆ, ଛୁରୀ ବୁଡ଼ି ବସି ଦେବୁ ମା ଆଜ୍ଞା ତୋ ଗାଣ୍ଡିର। ତୋ ଜିଭଟା ନା ନଖ ଯେତିକି, ଯେଉଁ ନଖରେ ଯେଉଁ ମଣି ପଶେ ନା, ଏଇ ଯେଉଁ ନଖଟା ମଣି, ମୋ ନଖ ବୋଧେ ଅଛି, ମଣି ଅଛି, ସେ ମଣି ଯେତିକି ରହୁଛି ମାଗିଆ ତୋ ଜିଭ କି ପାଟିର ସେତିକି ମଣି ବଢ଼ିଆ ସେ ନଖ ରହିବ ବି ନାହିଁ। ସେ ମଇଳାଟା ମୋ ଯେଉଁ ଅଛି ନା, ସେ ମଇଳା ବର୍ତ୍ତମାନ ଜିଭଟା ହେବନି ଯେତିକି ଆମେ ଆଦିବାସୀ ଅଛୁ। କିଏ ତ ଛୁଇଁବ ତୋ ଜିଭକୁ, କିଏ ତ ନୁହଁ। ଜିଭ ତ ଛାଡ଼ ଦୂରର କଥା ମା ଆଜ୍ଞା, ତ ଦେହର ମାଂସ କି ହାଡ଼
କାହାରି ହାତରେ ଲାଗିବନି। এইଭଳେ ତୋତେ ମାରିବୁ ମାଡ଼। ଆଜ୍ଞା ଆଦିବାସୀମାନଙ୍କୁ ତୁ କହୁଛୁ ମାଡ଼ ମେଣ୍ଢା ପଲ ସଦୃଶ୍ୟ ମାନେ ଆମେ ଆଦିବାସୀ ଲୋକଙ୍କୁ ଏମିତି କହିବାର ତାକୁ ଶକ୍ତି କିଏ ଦେଲା? ତାକୁ କିଏ କହିଲା ଆଦିବାସୀ ଲୋକମାନେ ମେଣ୍ଢା ସଦୃଶ୍ୟ କହିବାକୁ? ସେ ଆଜ୍ଞା କିଏ? ଆଦିବାସୀ ଯେତିକି ଭାଇ ଭଉଣୀମାନେ ଅଛ, ଆପଣମାନେ କହିବେ ଏ ଲୋକଟା ଠିକ୍ କହିଛି ନା ଭୁଲ କହିଛି? କେଉଁ ଦଳର? ମୁଁ ତ ଏଇଟା କହି ଜାଣିନି କି କହିବି ବି ନାହିଁ, ଜାଣିନାହିଁ। କିନ୍ତୁ କହିଛି, ମୋ ଆଖିରେ ବାଜିଛି, ମୋ କାନରେ ବାଜିଛି ମାନେ ଆଦିବାସୀ ଲୋକଙ୍କ ଉପରେ ଏତେ ଖରାପଟା କହିଛି ମାନେ ମୁଁ ସହିପାରିଲିନି, ସେଥିପାଇଁ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି। ଆଦିବାସୀ ଭାଇ ଭଉଣୀମାନେ ଆପଣମାନେ କମେଣ୍ଟରେ କହିବେ ଆଦିବାସୀ ଲୋକ ମେଣ୍ଢା ସଦୃଶ୍ୟ ଠିକ୍ ନା ଭୁଲ? ନା ମୁଁ ଭିଡ଼ିଓ କରିକି ଭୁଲ କରିଛି ନା ଠିକ୍ କରିଛି? ତମ ହାତରେ କଥା ରହିଲା। ଆଉ ଏତିକି କହିବି, ଆମ୍ଭେମାନେ ଯେତିକି ଆଦିବାସୀ ଅଛେ ସେ କହିବା ହିସାବରେ ଆମେ କାହିଁକି ମେଣ୍ଢା ହେବା? ଆଦିବାସୀ ହେଇଛି ଆମେ ମୂର୍ଖ ନା? ସେମାନେ ଜାଣିଛ ତ ଆଦିବାସୀ ଲୋକ ସମସ୍ତେ ମୂର୍ଖ, କିଛି ଜାଣିନାହାନ୍ତି, ସେଥିପାଇଁ ସେ ମେଣ୍ଢା କହିଦେଇଛି। ଯଦି କହିଛି ବି ଅତି ଶୀଘ୍ର କ୍ଷମାଟା ମାଗି ନେଉ। କ୍ଷମା ଅତି ଶୀଘ୍ର ମାଗୁ, ନହେଲେ ଆମେ ଆୱାଜ ଉଠେଇବା। ଯଦି ଆପଣମାନେ ବି ନ ଉଠେଇବେ ମୁଁ ଉଠେଇବି। ମୁଁ ଭିଡ଼ିଓ ଡେଲି କରିବି ଏଇଭଳି। ଆପଣମାନଙ୍କର ମତାମତ କ'ଣ କମେଣ୍ଟରେ ଖାଲି ଜଣାଇବେ। ନମସ୍କାର, ରହୁଛି ଆଦିବାସୀ ଭାଇ ଭଉଣୀ।